ନର୍ମାଲ ଟିକେ ବାହାରକୁ ଗଲା ବେଳକୁ ବ୍ଲାକ୍। ୟା ଉପରେ ଗୋଟେ କ୍ଲଥ୍ ଟାଇପ୍ର ଅଛି, ଗୋଟେ କପଡ଼ା ଟାଇପ୍ର ଯେମିତି। ସ୍ପେଶାଲି ମୋ ସ୍ୱାମୀଙ୍କର ଡିମାଣ୍ଡ। ବୁଢ଼ା ଭେଡ଼ା କ'ଣ, ବୁଢ଼ା ଭେଡ଼ା ଭେଣ୍ଡି ୟାକୁ। ମୋର ପତିଦେବ ଇଏ ହଉ। ଅଟା ବସ୍ତା ଲୋଡ ହେଇଗଲା କୁଇଣ୍ଟାଲର। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ୱେଟ୍, ଆପଣମାନେ ଦେଖିଥିବେ ମୋର ବହୁତ ପୁରୁଣା ଗୋଟେ ଭିଡ଼ିଓରେ ମୁଁ ୱାଲ୍ ପେଣ୍ଟିଂର ଭିଡ଼ିଓଟି ଅପଲୋଡ଼ କରିଥିଲି ଆଉ ଆପଣମାନେ ସେଇଟା ଦେଖିଥିବେ। ତ ଚାଲନ୍ତୁ, ମୁଁ ୟାର ନେକ୍ସଟ ପାର୍ଟଟି ଆପଣମାନଙ୍କୁ ଦେଖାଉଛି। ଆଜି ମୁଁ କ୍ୟାମେରା ସାମ୍ନାରେ ଚୁପ୍ ଅଛି, କାହିଁକି ନା ପାଟିରେ ଫେବିକଲ ମାରିଦେଇଛି। ଆପଣମାନେ ଆଡ଼ଜଷ୍ଟ କରିନେବେ, ବ୍ୟାକ୍ ଭଏସ୍ ଦେଉଛି ନା। ଚାଲନ୍ତୁ, ଏବେ ଯିବା ସିଧା ସେଇ ପେଣ୍ଟିଂ ପାଖକୁ, ଯେଉଁ ପେଣ୍ଟିଂଟା ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ଏଇଟା ହେଉଛି ବେଡ଼ରୁମ୍ରେ ଏଇ ୱାଲ୍ ପେଣ୍ଟିଂଟା ବନେଇଥିଲି, ଆପଣମାନେ ଦେଖିଥିବେ ସେଇ ଭିଡ଼ିଓରେ। ଆଉ ଯେହେତୁ ବହୁତ ପୁରୁଣା ହେଇଗଲାଣି, କହିବାକୁ ଗଲେ କ୍ୱାର୍ଟର ଛାଡ଼ିବାର ଟାଇମ୍ ହେଇଗଲାଣି। ୱାଲ୍ରେ ହେଇଛି ଗୋଟେ ସାଇଡ଼୍ରେ, ତ ପୁଣି ଏପଟକୁ ଏମିତି ଟର୍ନ କରିକି ଆସିଲେ, ମାନେ ବେଡ଼ରୁମ୍ର ଏଣ୍ଟ୍ରି ସାଇଡ଼୍ରେ ଯେଉଁଠି ଲାଇଟ୍ ଫ୍ୟାନ୍ର ସୁଇଚ୍ ଅଛି, ଏଇ ଜାଗାରେ ଗୋଟେ ବନେଇଥିଲି। ଆଉ ଏଇଟା ନା ମୋ ସ୍ୱାମୀଙ୍କୁ ଡେଡିକେଟ୍ କରିକି ବନେଇଥିଲି। କେମିତି ଲାଗୁଛି କହିବେ। ନାଇଁ, ଆକ୍ଚୁଆଲି ତ ହେଇଗଲା ମଜାର କଥା। ଆକ୍ଚୁଆଲି ଏଇଟା ବନେଇବାର କାରଣ ଏଇଆ ଯେ ମୁଁ ଯେଉଁ ସପିଂ ଆପ୍ ଅଛି, ସେଥିରେ ଦିନେ ଦେଖୁଥିଲି, କ'ଣ କହିଲେ, ୱାଲ୍ ଷ୍ଟିକର୍ ସବୁ ଆସୁଛି। ତ ସେଥିରେ ଦେଖୁ ଦେଖୁ ଏଇ ଟାଇପ୍ର ଗୋଟେ ୱାଲ୍ ଷ୍ଟିକର୍ ଆସିଲା। ଆସିଲା ଯେମିତି ମୁଁ ଭାବିଲି ଏଇଟା ଟିକେ ଇଜି ଅଛି, ଟ୍ରାଏ କରିନେବା। ଏତେ ତ ହାର୍ଡ଼ ବି ମୁଁ ବି କରିପାରେନି। ଏମିତି ଇଜି ଇଜି ବାଲା ଦେଖିକି ଟିକେ ଟ୍ରାଏ କରିଦେବା ଆଉ। ତ ସେଇଥିରୁ ଦେଖିକି ହିଁ ମୁଁ କରିଥିଲି। ଆଉ ଏମିତି ଏଣ୍ଟ୍ରି କଲେ, ଏଣ୍ଟ୍ରି କଲା ପରେ ଏଇଟା ଲେଫ୍ଟ ସାଇଡ଼୍ରେ ଦେଖାଯିବ। ଦେନ୍ ଏଇଟାକୁ ଟର୍ନ କଲା ପରେ ଏଇ ଯେଉଁ ୱାଲ୍ରେ ଏଇଟା ଦେଖାଯାଉଛି, ଏଇ ଡ୍ରଟି। ଏଇଟା ତ ଜାଣିଥିବେ, ମୋ ପୂର୍ବ ପୂର୍ବ ଭିଡ଼ିଓରେ ମୁଁ କହିଥିଲି କ'ଣ ପାଇଁ ଏଇଟା ବନେଇଥିଲି, କାହିଁକି ବନେଇଥିଲି। ଏଠି ମୋ କନ୍ୟାରତ୍ନ ତାର ଚୋପାଟା ବି ଉଠେଇ ସାରିଲେଣି। ଅବଶ୍ୟ ଚଳିବ, ଏବେକୁ ତ ହେଇଗଲାଣି, 2 ବର୍ଷ ହେଇଗଲାଣି ପାଖାପାଖି, ତ ଚଳିବ। ସେସବୁ ଜିନିଷ ତ ଛାଡ଼ି ଛୁଡ଼ା କଲେ, ଆମେ ତ ଛାଡ଼ିବା ଉପରେ ହେଲାଣି କ୍ୱାର୍ଟର। ତ ଚାଲନ୍ତୁ, ଏବେ ନେକ୍ସଟ ପେଣ୍ଟ ପାଖକୁ ଯିବା। ତ ବେଡ଼ରୁମ୍ରୁ ଆଉଟ୍ ହେଲା ପରେ ଏଇଟା ଆସିଗଲା ଡାଇନିଂ ରୁମ୍ଟା। ଡାଇନିଂ ରୁମ୍ର ଏଇପଟ ସାଇଡ଼୍ରେ, ଏବେ ଯେମିତି ମୁଁ ବାହାରିକି ଆସିଲି, ସେଇଟା ବେଡ଼ରୁମ୍ ପଟ ସାଇଡ଼୍ଟା। ଆଉ ଏଇଟା ହେଉଛି ଡାଇନିଂ ଏଇପଟ ଲେଫ୍ଟ ସାଇଡ଼୍ରେ ବୁଦ୍ଧ ଦେବଙ୍କର ପେଣ୍ଟିଂଟି ବନେଇଥିଲି। ଯେଉଁଟାକି ଏଠି ବି ଦେଖନ୍ତୁ, ଏଠି ବି କନ୍ୟାରତ୍ନ ପୁରା ଛେଡ଼ଖାନି କରିଦେଇଛନ୍ତି। ଆଉ ଅବସ୍ଥା ଯାହା କରିଛନ୍ତି, ଆଉ ଖଣ୍ଡିଆ ବି କରିଦେଇଛନ୍ତି। ଦେଖ, ଇଏ ତ ଅବସ୍ଥା। ଆଉ ଇଏ ଅବସ୍ଥାର ବ୍ୟବସ୍ଥା ହେଇପାରିବନି, ଯେହେତୁ ଏତେ ଦିନ ହେଇଗଲାଣି। I know you told your friend you're not okay. And tell me what's wrong and why you never said you felt that way. And guess you're trying to ଆଉ କିଛିଟା ଡ୍ର ବନେଇଥିଲି, ଏଇପଟ ସାଇଡ଼୍ରେ ଅଛି ଛୋଟ ଛୋଟ ଡ୍ର। ତ ଏଠି ହେଉଛି ଗୋଲ୍ଡ ଫିସ୍ର ଗୋଟେ ଡ୍ର କରିଥିଲି। ଏଠି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଡ୍ର ବି ଦେଖିଥିବେ, ପୂର୍ବ ଭିଡ଼ିଓରେ ଦେଖିଥିବେ। ଆଉ ସେଥିରେ ଯାହା ବକର ବକର ହେଇଥିଲି ଶୁଣିଥିବେ, ଜାଣି ବି ଥିବେ। ଆଉ କ'ଣ କହିବି? ଆଉ ହଁ, ଏଠି ଯେତେବେଳେ ଏଠି ବର୍ଷା ହେଉଥିଲା ତ ବହୁତ ମନ ହେଲା, ଗୋଟେ ମୁଡ୍ ଥାଏ ଆକ୍ଚୁଆଲି ପେଣ୍ଟ କରିବାର, ମୁଡ୍ ହିସାବରେ ବନେଇ ଦେଇଥିଲି। ଆଉ ଏଠି ବର୍ଷା ଯେତେବେଳେ ହେଉଥିଲା ତ ବନେଇଦେବା ଗୋଟେ ସିନେରୀ, ଆଉ ବର୍ଷା ବନେଇ ଦେଇଥିଲି। ଆଉ ଇଏ ହେଉଛି ଗୋଲ୍ଡ ଫିସ୍। ଆଉ ଏଠି ଗୋଟେ ବର୍ଷାରେ ଯେଉଁ ଏନ୍ଜୟ କରିବାର ଦୃଶ୍ୟ, ଆଉ ପ୍ରଭୁଙ୍କର ଫଟୋ, ପ୍ରଭୁଙ୍କର ଡ୍ର, ସରି, ପ୍ରଭୁଙ୍କର ଡ୍ର। ଆଉ ଏଠି ଏତିକି। ହଁ, ଆଉ ଗୋଟେ ବି ଥିଲା। ଆଉ ଗୋଟେ ଏପଟ ସାଇଡ଼୍ରେ, କିଚେନ୍ର ଉପର ସାଇଡ଼୍ରେ ଗୋଟେ ପେଣ୍ଟ ରଖିଛି। ଏଇଟାକୁ ବି ପେଣ୍ଟ କରିଥିଲି। ଏଇଟା ସ୍ପେଶାଲି ମୋ ସ୍ୱାମୀଙ୍କର ଡିମାଣ୍ଡରେ କରିଥିଲି। ସେ କହିଥିଲେ ଯେ ଗୋଟେ ସିନେରୀ ଏମିତି ଥିବ, ନଦୀ ବହୁଥିବ, ପାହାଡ଼ ଆଉ ଏମିତି ଘର ଗୋଟେ ଦୁଇଟା ଥିବ। ମାନେ ଗୋଟେ ସିନେରୀ ଥାଏ ନା ଗୋଟେ ଓଲ୍ଡର, ଦେଖିଥିବେ। ଏଇ ସିନେରୀ ତାଙ୍କୁ ବହୁତ ପସନ୍ଦ। କହିଲେ ଏମିତି ଗୋଟେ ବନେଇଦେ, ତ ଏଇଟା ବି ବନେଇ ଦେଇଥିଲି ଆଉ। I know you told your friend you're not okay. And tell me ଆଉ ଗୋଟେ ଡ୍ର ଦେଖିବା ପାଇଁ ଭୁଲି ଯାଇଛି। ତ ଚାଲନ୍ତୁ, ଏଇଟା ଦେଖନ୍ତୁ, ଇଏ ଦେଖନ୍ତୁ, ଏଇଟାକୁ ଦେଖିବା ପାଇଁ ଭୁଲି ଯାଇଥିଲି। ଇଏ ବି ଗୋଟେ, ଇଏ ବି ସେଇ ମାନେ ଆଇଡ଼ିଆଟା ଆସିଥିଲା ଅନଲାଇନରୁ ଦେଖିକି। ଅନଲାଇନରେ ଏମିତି ସବୁ ଷ୍ଟିକର ମିଳୁଛି। ଆଉ ବହୁତ କମ୍ ପ୍ରାଇସ୍ରେ ମିଳୁଛି। ବହୁତ ବଢ଼ିଆ ବଢ଼ିଆ ଷ୍ଟିକର୍ ସବୁ ଆସୁଛି ଅନଲାଇନ୍ରେ। ଦେଖିବା, ପୁଣି କେବେ ଷ୍ଟିକର୍ ଆଡ଼େ ମନ କଲେ ଷ୍ଟିକର୍ ଲଗେଇବା। And tell me what's wrong and why you never said you felt that way. ଏ ମୁଁ, ଇଏ ହେଉଛନ୍ତି ମୋର ପତିଦେବ, ଇଏ ହେଉଛନ୍ତି ମୋର କନ୍ୟାରତ୍ନ। And guess you're trying to stay strong and fake a smile until I ଆରେ ଆରେ, ମୁଁ ତ ଏଠି ବି ଭୁଲି ଯାଇଛି। ଏ ଆକ୍ଚୁଆଲି ମ୍ୟାଟେରିଆଲ୍ କିଛି ଅଲଗା। ଏଇଟା ଉପରଟା ମୁଁ ଜାଣିନଥିଲି, ଏଇଟା ନେଇ ଆସିଥିଲି। ଏଇଟା ପୁରା ଏଇ ଯେଉଁ ଦେଖୁଛନ୍ତି ଏଇ ମ୍ୟାଟେରିଆଲ୍, ଏଇଟା ହେଉଛି ଗୋଟେ କାର୍ଡ଼ବୋର୍ଡ଼ ଟାଇପ୍ର, ବଟ୍ ୟା ଉପରେ ଗୋଟେ କ୍ଲଥ୍ ଟାଇପ୍ର ଅଛି, ଗୋଟେ କପଡ଼ା ଟାଇପ୍ର ଯେମିତି ଅଛି। ତା ଉପରେ ଡ୍ର କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଲା। ମାନେ ବହୁତ, ଗୋଟେ କପଡ଼ା ଉପରେ କେମିତି ତୁମେ ଡ୍ର, ମାନେ ଖିଚ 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 ଲାଗିଲା। ଖାଲି ଗୋଟେ ଲେୟାର ଟାଇପ୍ର ଅଛି। ଅବଶ୍ୟ ଷ୍ଟ୍ରେଟ୍ରେ ଥିଲା, କିନ୍ତୁ ପେନସିଲ୍ ଏଇଟା କେମିତି ହୁଏ ମୁଁ ବି ଭଲସେ ଜାଣିନି। ତଥାପି ସେମିତି କରିଦେଇଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ଏଠି ଆସିଲା ପରେ। ଏଇ ଇଏ ଉପରେ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ପ୍ରଭୁଙ୍କର ଗୋଟେ ଡ୍ର ବନେଇକି ରଖିବା ପାଇଁ, କିନ୍ତୁ ଏତେ ଭଲସେ ହେଇପାରିନଥିଲା, ସେଇଟା ମୁଁ ଜାଣିଛି। ହେଲେ ମୁଁ ଜାଣିପାରିଲିନି ସେ ମ୍ୟାଟେରିଆଲରେ କେମିତି କରନ୍ତି। ତ ଏଇଟା ହେଉଛି ଏତିକି, ଏବେ ଯାଏଁ ତ ଏତିକି। ଆଜି ହେଉଛି ଗୁରୁବାର। ମୁଁ ମୋର କିଚେନର କାମଟା ସାରି ଦେଇଛି ଆଉ ୱେଟ୍ କରିଛି ଏବେ ମୋ କନ୍ୟାରତ୍ନ ଆଉ ମୋ ପତିଦେବ ଆସିବା ପାଇଁ। ଏବେ ସମୟକୁ ଅପେକ୍ଷା, କେତେବେଳେ ପହଞ୍ଚିବେ ମୋ କନ୍ୟାରତ୍ନ ଆଉ ମୋ ପତିଦେବ। ଦୁଇ ସାଇଡ଼କୁ ଦେଖେଇବାର କାରଣ ଏଇଆ ଯେ ଏପଟେ ଆସିବେ ମୋ କନ୍ୟାରତ୍ନ ଆଉ ଏପଟରେ ଆସିବେ ମୋ ପତିଦେବ। ଆଉ ଏଇପଟ ସାଇଡ଼ରେ ଗୋଟେ ଚେୟାରଟେ ଦେଖାଯାଉଛି। ଏଠି ଦେଖନ୍ତୁ, ହଁ, ଏଇଠି ଗୋଟେ ଚେୟାର ଦେଖାଯାଉଛି ନା? ଏଇ ଷ୍ଟପେଜରେ ମୁଁ ୱେଟ୍ କରେ, ଝିଅକୁ ନେଇକି ଆସେ ସେଇଠି। ତା ବସ୍ ସେଇଠି ରୁହେ, ସ୍କୁଲ ବସ୍ ସେଇଠୁ ଆଣେ ସେଇଠି, ସେଇ ଷ୍ଟପେଜରେ। ସେଇଠୁ ଏ ପର୍ଯ୍ୟନ୍ତ ଚାଲିକି କ୍ୱାର୍ଟରକୁ ଆସିବା କଥା। ଆଉ ଏପଟୁ ପତିଦେବ ଆସନ୍ତି। ଆଉ ଏଇଟା ହେଉଛି ପାର୍କ ସାମ୍ନାରେ। ଏଇଟା ଅବଶ୍ୟ ଛୋଟ ପାର୍କ, ଆହୁରି ବହୁତ ପାର୍କ ଅଛି ଏଠୁ ଏପଟ ସେପଟ ସବୁ ପାର୍କ ଅଛି ବହୁତ। ହେଲେ ଏଇଠି ସାମ୍ନାରେ ଛୋଟିଆଟି ହଉ ପଛେ, ଏଠି ଟାଇମ୍ ବି ସ୍ପେଣ୍ଡ ହେଇଯାଏ, ୱାକ୍ କରିବା ପାଇଁ ହଉ, ଛୁଆମାନେ ସବୁ ଖେଳିବା ପାଇଁ। ମୋ ଚଷମାଟା ହେଇଯାଇଛି ବ୍ଲାକ୍ ବ୍ଲାକ୍, ଏଇଥିପାଇଁ ମୁଁ ପିନ୍ଧୁନି। ଏଇଥିପାଇଁ ମୁଁ ଏଇଟା ନର୍ମାଲ ଟାଇମ୍ରେ ଏଇଟା ପିନ୍ଧିକି ଯାଉଛି। ନର୍ମାଲ ଟିକେ ବାହାରକୁ ଗଲା ବେଳକୁ ବ୍ଲାକ୍। ଆଉ ଜଣେ ଏବେ ଆସିଲେ, ଦେଖନ୍ତୁ ଆସିକି, ଇଏ ଦେଖନ୍ତୁ ଦେଖନ୍ତୁ, ପୁରା ପ୍ରବଳ ନିଦ ନା? ମାନେ ମୋବାଇଲ ମୋବାଇଲ କି ମନ୍ତର କଲା, ବୁଢା ଭେଡା କ'ଣ, ବୁଢା ଭେଡା ଭେଣ୍ଡିଆଙ୍କୁ ବାଇଆ କରେଇ ଦେଲା। କି ଗାଲୁଆ ଲୋ ତମେ, ଏତେ ଗାଲୁଆ। ଆଗେ ଇଏ ପଳେଇ ଆସନ୍ତି, ତାପରେ ଆମେ ଯାଉ, ଦି ଜଣ ସାଙ୍ଗ ହେଇକି ଯାଉ ଝିଅକୁ ଆଣିବା ପାଇଁ ସେଇ ଷ୍ଟପେଜ ଯୋଉ ଦେଖଉଥିଲି। ତାପରେ ମିଶିକି ସବୁ ଖାଉ ଆଉ କଲଜା ବାହାରିଗଲା। ଭଗବାନ! ମୋ ଉପରେ ଗୋଟେ ଅଟା ବସ୍ତା ଲୋଡ ହେଇଗଲା କୁଇଣ୍ଟାଲର। ମୋ ଅଟା ବସ୍ତା? ମୁଁ ତତେ କହିଲି। ଏ କ'ଣ, ମୁଁ ଏମିତି ରଖିଥିଲି, ଲୋଡ କିଏ ହେଲା? ତା ମାନେ ଅଟା ବସ୍ତା କହୁଛ, ତାହେଲେ ଜାଣି ଯାଉଛୁ ତ। ଭଗବାନ! ମୋ କଲଜା ବାହାରି ପଡ଼ିଲା। ହଉ, ଠିକ୍ ଅଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜମା କରିବେନି। ଏ କାହିଁ ଗୋଟେ ଶୁଣୁଛନ୍ତି? କରିବେ। ହଉ ନା କରିବେନି। ନିହାତି କରିବେ, ମୁଁ ଜାଣିଛି। ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲି ବି ହେଇଗଲେଣି, ତ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଏମିତି ଯୋଡ଼ି ହେଇଥାନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ ଆଉ ହସନ୍ତୁ, ଏନ୍ଜୟ କରନ୍ତୁ, ଆଉ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। ନହେଲେ କଣ ଆଉ ଯେତେ ବି ଆଁ? ଭଲ ନହେଲେ କଣ କରିବି? ଭଲରେ ଯଦି ନ ବି ରହିବେ, ଦେଖନ୍ତୁ, ଇଏ କହିଲେ ଭଲରେ ନ ରହିଲେ କ'ଣ କରିବେ। ଭଲରେ ଯଦି ନ ରହିବେ, ଯଦି କିଛି ଦୁଃଖ ଆସୁଛି, ସେ ଦୁଃଖକୁ ନା ଟିକେ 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 ସାଇଡ୍ ସାଇଡ୍, ହଁ ଏମିତି ହୁଏ, ଏମିତି ହୁଏ, ଏଇଆ ଭାବିକି ସାଇଡ୍ ସାଇଡ୍ ପଳେଇବନି। ସମୟ ତ ଯାଉଛି, ସମୟ ଯାଉଛି, ଏମିତି ଭାବିକି। ଦୁଃଖ ସୁଖ ତ ରହିବ ନା, ରାତି ଆସୁଛି, ଦିନ ଆସୁଛି, ଦୁଃଖ ସୁଖ ରହିବ। ହେଲେ ଅସହ୍ୟ ଦୁଃଖ କେବେ ନ ଆସୁ। ଭଗବାନ ପାଖରେ ଏତିକି ପ୍ରାର୍ଥନା। ହଉ, ଶୁଣିଦେଲେ ଭଗବାନ। ଆଉ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ଡ।